ଆଚ୍ଛା ସଞ୍ଜୟ ଭାଇ, ତମେ ଏ ବର୍ଷ ଯୋଉ ପାର୍ଟିରେ କାର୍ଯ୍ୟରତ ଅଛ, ସେ ପାର୍ଟି ଛାଡ଼ିବା ପାଇଁ କାହିଁକି ଇଚ୍ଛା କଲ? ମାଲିକ ବଦଳ ଲୋକ କିନ୍ତୁ ପରିବେଶ ଭଲ ଲାଗିଲାନି। ହେଇରେ ସେ ସଞ୍ଜୁ ଭାଇ କହିଲେଣି ପରିବେଶ ଭଲ ନାହିଁ ବୋଲି ସେ ସେଇଥିପାଇଁ ପାର୍ଟି ଚେଞ୍ଜ କରିଦେଲେ। ଏ ପରିବେଶରେ କିଛି ଅଛନ୍ତି ମାଳି କଳାକାର ଯିଏକି ଯାତ୍ରା କରେଇ ଦଉନାହାନ୍ତି। ଏ ଯୋଉ ରେଳକାର ଧୂନିରେ ମାଳି ପାଟିରେ ସବୁ ଥିଲେ, ଏ ଉତ୍ତର ବାଲେଶ୍ୱର ପାଟିରେ ଆସିକି ସବୁ ରେଳକାର ଧୁନ ଚଲେଇଛନ୍ତି। କଣ କହିଲ ସଞ୍ଜୟ ଭାଇ? ତମେ ଉତ୍ତର ବାଲେଶ୍ୱର ଛୋଟ ଯାତ୍ରା ପାର୍ଟି କଳାକାରମାନଙ୍କୁ ତମେ ମାଳି କଳାକାର କହୁଛ? ସେମାନେ ତମ ସାଙ୍ଗରେ ଠିକ୍ ଭାବରେ ଅଭିନୟ କରିପାରୁନାହାନ୍ତି ବୋଲି ତମେ ସେଇଥିପାଇଁ ଯାତ୍ରା ପାର୍ଟି ଛାଡ଼ି ଦେଉଛ? ତମକୁ ପରିବେଶ ଭଲ ଲାଗୁଛି? ହଉ, ଏଥର ମାଲିକଙ୍କୁ କହିକି ଏଥର ଦକ୍ଷିଣ ଭାରତରୁ କଳାକାର ନେଇ ଆସିଲେ ତମେ ଯାଇକି ଠିକ୍ ଅଭିନୟ କରିବ। ଗୋଟେ ଯାତ୍ରା ପାର୍ଟିରେ 4-5 ବର୍ଷ ରହିବ। ବୁଝିଲ କଳାକାର ଭାଇମାନେ? ଇଏ କଳାକାରକୁ କ'ଣ କୁହାଯିବ କମେଣ୍ଟରେ ଟିକେ ବୁଝେଇଦେବ। ବୁଝିଲ ସଞ୍ଜୟ ଭାଇ? ତମ ମୁଣ୍ଡରେ ଉପୁଡ଼ି ଗଲାଣି ବାଳ, ତମେ ଆହୁରି ଦେଖାଉଛ ନା ବଳ। ଏମିତି